ଜୟ ଜଗନ୍ନାଥ। ସୂର୍ଯ୍ୟ ଯେମିତି ଉଦୟ ହୁଏ, ପୁଣି ସଞ୍ଜ ବେଳକୁ ଅସ୍ତ ହେଇଯାଏ, ସେମିତି ମଣିଷ, ପଶୁପକ୍ଷୀ, ଜୀବଜନ୍ତୁ, ଗଛଲତା ସୃଷ୍ଟି ଅଛି ଏବଂ ତାଙ୍କର ବି ଶେଷ ବି ଅଛି। ସେଥିପାଇଁ ଏହାରି ଭିତରେ ଆମର କର୍ମ, ମଣିଷ ଜୀବନ ସବୁଠାରୁ ଶ୍ରେଷ୍ଠ ଜୀବ ଭାବରେ ଗଣା ହେଇଛି। ଆମର କର୍ମ, ଯଦି ଆମେ ଭଲ କର୍ମ କରୁଛେ, ତାହେଲେ ଭଲ ଫଳ ପାଇବା। ଯଦି ଆମେ ଖରାପ କର୍ମ କରୁଛେ, ତାହେଲେ ଖରାପ ଫଳ ପାଇବା, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଆମେ ତ ସମସ୍ତେ ଚାହୁଁଛେ କେମିତି ଭଲ କର୍ମ କରିବା, କିନ୍ତୁ ମାୟା, ଲୋଭ, ଏହାରି ଭିତରେ ଆମକୁ ଗତି କରିବା ପାଇଁ ପଡ଼ୁଛି। ସେଥିପାଇଁ ଆମର ଚିନ୍ତନ ସବୁବେଳେ ଭଗବାନଙ୍କ ସହିତ କନେକ୍ଟ ରଖିବା ପାଇଁ ପଡ଼ିବ। ପ୍ରତିଟି ମୁହୂର୍ତ୍ତରେ ଭଗବାନଙ୍କୁ ସମର୍ପଣ କରିବା ପାଇଁ ପଡ଼ିବ। ନିଜର କର୍ମ ଯଦି ଆମେ ତାଙ୍କ ପାଖରେ ସମର୍ପି ଦେଉଛେ, ତାହେଲେ ଆମର ଆଉ କିଛି ଅସୁବିଧା ହେବ ନାହିଁ, କାରଣ ସିଏ ତ ସବୁ ବୁଝିନେଲେ। ଆମର ଆଉ କ'ଣ ଅସୁବିଧା କ'ଣ? ଆଉ ସିଏ ତ ସବୁ କରୁଛନ୍ତି। ଯଦି ଆମେ ଯଦି ନିଜକୁ ନିଜେ ଭାବିବା ଯେ ଆମେ ସବୁ କରୁଛେ, ତାହେଲେ ଆମେ ତ କିଛି କରିପାରିବାନି। ଆମ ଦ୍ୱାରା ଗୋଟେ ପତ୍ରର, ଗଛର ପତ୍ର ବି ହଲିବନି। କିନ୍ତୁ ଆମେ ଭାବୁଛେ ଯେ ମୁଁ ସବୁ କରୁଛି।